ହ୍ୟାଲୋ ମାଇ ଡିୟର୍ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଗୋଟେ ଲଙ୍ଗ୍ ଭିଡ଼ିଓ, ଯେଉଁଟାକି ଆମର ଝାଟିଆ ୟୁଟ୍ୟୁବର୍। ଆପଣମାନେ ଏଇ ଟପିକ୍ରେ କ'ଣ କହିବାକୁ ଚାହୁଁଛି ଆପଣ ବୁଝିପାରୁଥିବେ। ମୁଁ ବି ଗୋଟେ ୟୁଟ୍ୟୁବର୍, କିନ୍ତୁ ଝାଟିଆ ୟୁଟ୍ୟୁବର୍ ଟପିକ୍ରେ କାହିଁକି ମୁଁ କରିଛି, ଏ ଟପିକ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଆଜିକାଲି ବହୁତ ୟୁଟ୍ୟୁବର୍ ଅଛନ୍ତି, କିଛିଟା ଭ୍ୟୁ ପାଇବା ପାଇଁ ସେମାନେ ନିଜର ମୋରାଲିଟି ବା ନୈତିକତାଟାକୁ ହରାଇ ଦେଉଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ କିଛିଟା ଭ୍ୟୁ ପାଇଁ ତାଙ୍କର କ୍ୟାରେକ୍ଟର, ତାଙ୍କର ମାନେ ତାଙ୍କର ଯେଉଁ ଚରିତ୍ରଟାକୁ ସେମାନେ ଭୁଲି ଯାଉଛନ୍ତି। ତାଙ୍କର ପ୍ରକୃତରେ କିଛି ବି ସେମାନେ ଭିଡ଼ିଓ କରିଦେଉଛନ୍ତି, ଯେଉଁଟାକି ଆମର ହ୍ୟୁମାନ୍ ସାଗର ତା ଦେହରେ ଏଫେକ୍ଟ ହେଇଛନ୍ତି। ଯେଉଁମାନେ କମେଣ୍ଟ କରିଛନ୍ତି, ଆପଣ ଜାଣିଥିବେ, ସୋସିଆଲ ମିଡ଼ିଆରେ କିଛି ବି କମେଣ୍ଟ କରିଦେଉଛନ୍ତି। ପୁଣି ଥରେ ପୁନରାବୃତ୍ତି ସେଇଟାରେ ହେବାକୁ ଯାଉଛି। ଗୋଟେ ସିଙ୍ଗର ତ ଆମର ଅଲରେଡ଼ି ଚାଲିଗଲେଣି, ତେଣୁ ଆଉ ଗୋଟେ ସିଙ୍ଗର ମାରିବା ପାଇଁ ଲୋକମାନେ ଟ୍ରୋଲ୍ କରିକି ଚାଲିଛନ୍ତି, ଯିଏକି ଆମର ଅର୍ପିତା ଚୌଧୁରୀ, ମାନେ ସିଙ୍ଗର ଯିଏ ଅଛନ୍ତି, ସେ ଜଣେ ଲେଡ଼ି ସିଙ୍ଗର। ହ୍ୟୁମାନ୍ ସାଗର ବଞ୍ଚିଥିଲା ବେଳେ କେବେ ସେ ତାଙ୍କୁ କୌଣସି ମାନେ ମିଡ଼ିଆରେ କିଛି ତାଙ୍କ ବିଷୟରେ କହିନାହାନ୍ତି, କିଏ ମୋତେ ଏମିତି କରିଥିଲେ କି ସେମିତି କରିଥିଲେ। ଦେଖନ୍ତୁ, ଜଣେ ଯଦି ଗୋଟେ ହ୍ୟୁମାନ୍ ସାଗର ଗୋଟେ ଭଲ ସିଙ୍ଗର, ଅର୍ପିତା ଚୌଧୁରୀ ବି ଗୋଟେ ଭଲ ସିଙ୍ଗର। ସେମାନେ ସମସ୍ତଙ୍କ ଜାଗାରେ, ମାନେ ସିଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ଇଏ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତେଣୁ ସମସ୍ତଙ୍କୁ ରେସପେକ୍ଟ ଦେବା କଥା। ହ୍ୟୁମାନ୍ ସାଗର ବଞ୍ଚିଥିଲା ବେଳେ ବି ସେଇଆ ହିଁ କରୁଥିଲେ, ସେଥିପାଇଁ ତାଙ୍କୁ କେହି ଖରାପ କହୁନଥିଲେ। ବର୍ତ୍ତମାନ ଯେଉଁ ତାଙ୍କ ମାଆ କହିଥିଲେ ଯେ ଅର୍ପିତାଙ୍କ ପାଇଁ ଇଏ ହେଇଛି, ଆହୁରି କେତେ ଜଣଙ୍କ ପାଇଁ କହିଥିଲେ। ଦେଖନ୍ତୁ, ତାଙ୍କ ମାନସିକ ଅବସ୍ଥା ଭଲ ନଥିଲା, ସିଏ କହିଥିଲେ, ଅବଶ୍ୟ କହିଥିଲେ ଯେଉଁଟା ସେଇଟା ତାଙ୍କ ମାନେ ତାଙ୍କ ମାନସିକ ଅବସ୍ଥା ଠିକ୍ ନଥିଲା। କିନ୍ତୁ ଆପଣମାନେ ନ୍ୟୁଜ୍ରେ ବି ଶୁଣିଥିବେ ଯେ ଡକ୍ଟର କହିସାରିଛନ୍ତି ଅଲରେଡ଼ି, ସେପ୍ଟେମ୍ବର ମାସ 2024ରେ ହ୍ୟୁମାନ୍ ସାଗର ଯାଇଥିଲେ ଡକ୍ଟର ପାଖକୁ। ଡକ୍ଟର ତାକୁ କହିଥିଲେ ଯେ ଆପଣ ଶୋ କମ୍ କରନ୍ତୁ, ଟିକେ କେୟାର ନିଅନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ରାତି ଅନିଦ୍ରା ହୁଅନ୍ତୁ ନାହିଁ, ଆଉ ଡାଏଟ୍ ତୁମର ପ୍ରପର୍ ନିଅନ୍ତୁ, ୱିଥ୍ ଟିକେ ରେଷ୍ଟ ନିଅନ୍ତୁ। କିନ୍ତୁ ହ୍ୟୁମାନ୍ ସାଗର ତାଙ୍କର ସବୁ କଥା ଶୁଣି ମଧ୍ୟ ଇଏ ମାନେ ତାଙ୍କର ଦିନଚର୍ଯ୍ୟା ଠିକ୍ ରଖିପାରୁନଥିଲେ। ଏଥିରେ କୌଣସି କାହାର ବା ଭୁଲ ହେଇପାରେ? ଆପଣ ଯଦି ଫ୍ୟାମିଲି, ଆପଣଙ୍କ ଫ୍ୟାମିଲି ଯଦି ଆପଣଙ୍କୁ ଯଦି ସପୋର୍ଟ ନଦେଲା, ମାନେ ଆପଣ ସେଠି କାହାକୁ ଦୋଷ ଦେଇକି ଲାଭ କ'ଣ? ଆପଣ ମା ହଉ କିମ୍ବା ତାଙ୍କ ସ୍ତ୍ରୀ ହଉ, ସିଏ ତ ଦୁଇ ଜଣଙ୍କ ମଝିରେ ବଳି ପଡ଼ିଲେ ନା। ସେଠୁ ତମେ ଅର୍ପିତା ଚୌଧୁରୀ କି କାହାକୁ ତମେ ବ୍ଲେମ୍ କଲେ କ'ଣ ହେବ? ଯେତେବେଳେ ହ୍ୟୁମାନ୍ ସାଗର ବଞ୍ଚିଥିଲେ, ସେ ତ କେବେ ମିଡ଼ିଆରେ କହିନାହାନ୍ତି ଯେ ଅର୍ପିତା ଚୌଧୁରୀ ପାଇଁ ମୋର ଅବସ୍ଥା ଏଇଆ ହେଇଛି କି ହେଇଛି। ଦେଖନ୍ତୁ, ଗୋଟେ ଆମର ଯେତିକି ଡାଇମଣ୍ଡ ମାନେ ସିଙ୍ଗର ଅଛନ୍ତି, ଜଣେ ହ୍ୟୁମାନ୍ ସାଗର ଥିଲେ। ଆମେ ଚାହୁଁନୁ ଯେ କୌଣସି ଲେଡ଼ି ମାନେ ତାଙ୍କର ଯେଉଁ ତାଙ୍କର ବି ଗୋଟେ ଫେମସ୍ ଅଛି, ତାଙ୍କର ଗୋଟେ କିଛି ନାଁ ଅଛି, ତାଙ୍କର ଗୋଟେ ମାନେ ତାଙ୍କର ବି ଗୋଟେ କିଛି ଗୋଟେ ଅଛି। ତମେ ଏମିତି ଜଣ ଜଣ କରିକି ମାରିବାକୁ ବସିଛ ନା କ'ଣ? ଝାଟିଆ ୟୁଟ୍ୟୁବର୍, ଏଇଥିପାଇଁ ମୁଁ କହୁଛି ଝାଟିଆ ୟୁଟ୍ୟୁବର୍। ମୋ ଦିମାଗ ଗରମ ହେଉଛି। ଆପଣମାନେ କିଛି ବି ଭ୍ୟୁ, କିଛିଟା ଭ୍ୟୁ ପାଇବା ପାଇଁ ଆପଣମାନେ କିଛି ବି ଭିଡ଼ିଓ ବନେଇ ଦେଉଛନ୍ତି। ଝାଟିଆ ୟୁଟ୍ୟୁବର୍, ଏଇଥିପାଇଁ ମୁଁ ଏଇ ସବଜେକ୍ଟ ଆଜି ମୁଁ ଏଇ ଝାଟିଆ ୟୁଟ୍ୟୁବର୍ ବିଷୟରେ କହିବାକୁ ଚାହୁଁଛି ଯେ ଆପଣମାନେ କ'ଣ ମାନେ କିଛିଟା ଭ୍ୟୁ ପାଇବା ପାଇଁ ମାନେ ଯେମିତି ମଝିରେ ଗୋଟେ ଆମେ ଶୁଣିଥିଲେ, ଆମେ ଷ୍ଟେଜ୍ରେ ଚଢ଼େଇ ଦେବୁନୁ ଯଦି ହ୍ୟୁମାନ୍ ସାଗରକୁ। ଯେତେବେଳେ ଆମେ ମଝିରେ ଗୋଟେ ଆମେ ମିଡ଼ିଆରେ ଶୁଣୁଥିଲେ, ହ୍ୟୁମାନ୍ ସାଗରକୁ ଷ୍ଟେଜ୍ରେ ଚଢ଼େଇ ଦେବୁନୁ। ତମେ କିଏ ହବ ତମେ ଚଢ଼େଇ ଦେବନି? ସେ ଗୋଟେ କଳାକାର, ଅର୍ପିତା ଚୌଧୁରୀ ଗୋଟେ କଳାକାର। ତମେ ଟ୍ରୋଲ୍ କରିବାକୁ ତାଙ୍କୁ କିଏ ଆପଣ? ମାନେ ମୁଁ କହୁନି ଯେ ମୋ କହିବା କଥା, ଯିଏ ଯେତେବେଳେ ହ୍ୟୁମାନ୍ ସାଗର ବଞ୍ଚିଥିଲେ, ସିଏ ତ କେବେ କହିନଥିଲେ ତାଙ୍କ ବିରୁଦ୍ଧରେ। ସେ ମଲା ପରେ ତମର ମାନେ ତମର ତାଙ୍କୁ ଟାଣିକି ଆଣିକି ଇଏ କରିବା, ମାନେ ତମେ କ'ଣ ସବୁ ସିଙ୍ଗରକୁ ଜଣ ଜଣ କରି ମାରିବାକୁ ବସିଛ ନା କ'ଣ? କାଲି ଯେତେବେଳେ ସେ ସିଙ୍ଗର ସିଏ ଯେତେବେଳେ ଯଦି ସିଏ କିଛି ଆଟେମ୍ପ୍ଟ ନେବ, ତା ପାଇଁ ଦାୟୀ କିଏ ହେବ? ଆପଣଙ୍କର କିଛି କାମ ନାହିଁ, କେବଳ ଆପଣଙ୍କର କେବଳ ନିଜର ରୁଟି, ଆପଣଙ୍କର ନିଜର ପେଟ ଚିନ୍ତା ପାଇଁ ବା ନିଜର ରୁଟି ପାଇଁ ଆପଣମାନେ କାହାକୁ ବି ଟ୍ରୋଲ୍ କରିନେବେ, କାହାକୁ ବି ମାରିଦେବେ ଜୀବନ। ମାନେ ଯେଉଁଥିପାଇଁ କି ଆମର ମୁଁ ୟା ପରେ ମୁଁ ଆଉ ଗୋଟେ ଭିଡ଼ିଓ ମୁଁ ନେଇକି ଆସିବି। ଆମର ଯେଉଁ ଜାପାନୀ ଭାଇ ବି କିଛି କରିଥିଲେ ତାଙ୍କର, ମୁଁ ନେକ୍ସଟ ଭିଡ଼ିଓରେ ମୁଁ କରିବି, ସବଜେକ୍ଟ ମେନ୍ ରହିବ ଜାପାନୀ ଭାଇ ବିଷୟରେ। ତେଣୁ ମୁଁ ଏଇ ଭିଡ଼ିଓରେ କହିବାକୁ ଚାହୁଁଛି, ଅର୍ପିତା ଚୌଧୁରୀକୁ ତମମାନେ କ'ଣ ମାରିବାକୁ ବସିଛ? ସେ ଗୋଟେ ଲେଡ଼ି, ତାର ବି ଯେଉଁ ଗୋଟେ କିଛି ଗୋଟେ ଖ୍ୟାତି ଅଛି, କିଛିଟା ତାଙ୍କର ବି ନାଁ ଅଛି। ଆପଣ ମାନେ କ'ଣ ମାନେ ତାଙ୍କୁ ଟ୍ରଲ୍ କରିକି ବର୍ତ୍ତମାନ ତାଙ୍କୁ ବି ମାରିତେ ବସିଲେଣି ନା କ'ଣ? ସିଙ୍ଗର ମାନଙ୍କର ତ ଏମିତି ଆମର ଗୋଟେ ଜଣ ଜଣ କରି ମଲେଣି, ଆପଣ ତାକୁ କରିବେ, ସିଏ ଯଦି କିଛି ଗୋଟେ ଆଟେମ୍ପ୍ଟ ନେଇଯିବେ, ତା ପାଇଁ ଦାୟୀ କିଏ ହେବ? ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ ହାତ ଯୋଡ଼ିକି, ଆଉ ସେମିତି ଟ୍ରଲ୍ କରନ୍ତୁ ନାହିଁ। ଯେଉଁ ହ୍ୟୁମାନ୍ ସାଗର ତାଙ୍କ ମାଆ ଯାହା ବି କହିଛନ୍ତି, ସେଇଟା ଆଉ ଜଣ ଜଣ କରି ସମସ୍ତେ ଆମେ ଦେଖି ସାରିଲେଣି ମିଡ଼ିଆରେ। ଏ ଡକ୍ଟର କ'ଣ କହୁଛନ୍ତି, ସିଏ କ'ଣ କହୁଛନ୍ତି, ଇଏ କ'ଣ କହୁଛନ୍ତି, ସମସ୍ତଙ୍କ ଭିଡ଼ିଓ ଆମେ ଦେଖି ସାରିଲେଣି। ତେଣୁକରି କାହାକୁ ଦୋଷ ଦେଇ ଲାଭ ନାହିଁ। ଆପଣମାନେ ଟିକେ ସାବଧାନ ରୁହନ୍ତୁ ଆଉ କାହାକୁ ଟ୍ରୋଲ୍ କରିବା ପୂର୍ବରୁ ଦୁଇଥର ଭାବନ୍ତୁ। କାରଣ ଆପଣଙ୍କ ଜୀବନରେ ଯଦି ଆପଣଙ୍କୁ ଯଦି କିଏ ଟ୍ରୋଲ୍ କରେ, ଆପଣଙ୍କୁ କେମିତି ଲାଗିବ? ଆପଣ ବଜାରକୁ ଯାଇପାରିବେ ତ? ଆପଣ ମାର୍କେଟକୁ ଯାଇପାରିବେ ତ? ଥରେ ଭାବିକି ଦେଖନ୍ତୁ। ଯଦି ସେଇ ଅର୍ପିତା ଚୌଧୁରୀ ଜାଗାରେ ଆପଣ ହେଇଥାନ୍ତେ, ଆପଣ ବି ଯଦି ଆପଣଙ୍କର ଯଦି କୌଣସି ଭଉଣୀ ହେଇଥାନ୍ତା କି ଆପଣଙ୍କର ଯଦି କୌଣସି ରିଲେଟିଭ୍ ହେଇଥାନ୍ତା, ଆପଣ କ'ଣ କରିଥାନ୍ତେ? ଏଇଭଳିଆ କ'ଣ ଟ୍ରୋଲ୍ କରିଥାନ୍ତେ? ତେଣୁକରି ଯେତେବେଳେ ବି କାହାକୁ କିଛି କହିବା ପୂର୍ବରୁ ଦୁଇଥର ଆପଣଙ୍କ ବେଳେବେଳେ ଭାବନ୍ତୁ, ମୋ ଯଦି ମୋର ହେଇଥାନ୍ତା, ଏ ଜିନିଷଟା କ'ଣ ହେଇଥାନ୍ତା। ସେଇଟା ଯେତେବେଳେ ନିଜ ଉପରକୁ ନେବେ ନା, ସେତେବେଳେ ବହୁତ ଜିନିଷ ଆମର ଜଣାପଡ଼େ, କେଉଁଟା ଠିକ୍, କେଉଁଟା ଭୁଲ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଆଉ ମାନେ କିଛିଟା ଭ୍ୟୁ ପାଇବା ପାଇଁ ରୁଟି ସେକିବା ଦରକାର ନାହିଁ। ରୁଟି ବହୁତ ସେକିଲେଣି ଆପଣମାନେ। ତେଣୁକରି ଆପଣମାନେ ଚାହାନ୍ତୁ, ଚେଷ୍ଟା କରନ୍ତୁ ଟିକେ ସମସ୍ତଙ୍କୁ ଶାନ୍ତିରେ ରହିବା ପାଇଁ। ଆମର ସାଂସ୍କ୍ରିଟର ବି ଗୋଟେ ଶ୍ଲୋକ ଅଛି, ସର୍ବେ ଭବନ୍ତୁ ସୁଖିନଃ, ମାନେ ସମସ୍ତେ ଆମର ସୁଖରେ ରହିବା ଉଚିତ। ତେଣୁକରି ସମସ୍ତଙ୍କର ମନ୍ତ୍ର ଏଇଆ ରହିବା ହେଉଛି, ସମସ୍ତେ ଖୁସିରେ ରହିବା ଦରକାର। ସମସ୍ତଙ୍କୁ ବଞ୍ଚିବାକୁ ଦିଅ, ସମସ୍ତଙ୍କର ଅଧିକାର ଅଛି। ତେଣୁ ଆଜି ପାଇଁ ଭିଡ଼ିଓଟା ଏଇଠି ରଖୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ସେୟାର କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।